ଫେଲ୍ ମାରିଲା ଜଳ ଜୀବନ ମିଶନ ଓ ବସୁଧା ଯୋଜନା। ଖୋର୍ଦ୍ଧା ବେଗୁନିଆ ଓ ବୋଲଗଡ଼ ବ୍ଲକରେ ପାଣି ପାଇଁ ହାହାକାର। ପ୍ରକଳ୍ପ କାମରେ ବିଳମ୍ବ ଯୋଗୁଁ ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ବେଗୁନିଆ ଓ ବୋଲଗଡ଼ ବ୍ଲକରେ ପାନୀୟ ଜଳ ସମସ୍ୟା ଦୂର କରିବାକୁ 2019ରେ ଆରମ୍ଭ ହୋଇଥିଲା ବୃହତ୍ ଜଳ ପ୍ରକଳ୍ପ। କଟକ ବୈଦେଶ୍ୱର ସ୍ଥିତ ମହାନଦୀ କୂଳରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ମଞ୍ଜୁର କରିଥିଲେ 254.82 କୋଟି ଟଙ୍କା। ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ବେଗୁନିଆ ବ୍ଲକର 17 ପଞ୍ଚାୟତ ଓ ବୋଲଗଡ଼ର 19 ପଞ୍ଚାୟତବାସୀ ଉପକୃତ ହେବେ। 2021ରେ ଏହାର କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ଥିବାବେଳେ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ଏହି ପ୍ରକଳ୍ପ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରୁନି, ଯେଉଁଥିପାଇଁ ଉତ୍କଟ ଜଳ ସମସ୍ୟା ଭୋଗୁଛନ୍ତି ବେଗୁନିଆ ଓ ବୋଲଗଡ଼ ବାସିନ୍ଦା। ଏଇ ଯେଉଁ ପ୍ରୋଜେକ୍ଟ ମେଗା ପ୍ରୋଜେକ୍ଟ 2021 ମସିହାରେ ଶେଷ ହେବା କଥା, ଏପର୍ଯ୍ୟନ୍ତ ତାର ଅଧା ବନ୍ଦୀରେ ଚାଲିଛି। ତେଣୁ ଏଠାର ଆମେ ଅଞ୍ଚଳ ଏବଂ ବୋଲଗଡ଼ ବେଗୁନିଆ ଅଞ୍ଚଳର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ବା ଲୋକମାନଙ୍କର ସୁବିଧା ପାଇଁ ଏ ପ୍ରୋଜେକ୍ଟକୁ ଯଥାଶୀଘ୍ର ମାନେ ଶେଷ କରି ଲୋକମାନଙ୍କର ଯେଉଁ ପାଣିର ଯେଉଁ ସମସ୍ୟା ଅଛି ତାହା ଦୂର କରନ୍ତୁ। 2019ରୁ ଷ୍ଟାର୍ଟ ହେଲାଣି ଏ ପ୍ରୋଜେକ୍ଟ, 2021 ସୁଦ୍ଧା ସରିବା କଥା, କିନ୍ତୁ ଏଇଟା ମାତ୍ର ସରିନାହିଁ, ଯାହାଦ୍ୱାରା କି ବେଗୁନିଆ ଏବଂ ବୋଲଗଡ଼ର ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଣି ଅସୁବିଧାର। ଯଦି ସରକାର ଟିକେ ଏହା ପ୍ରତି ଧ୍ୟାନ ଦିଅନ୍ତେ ତାହେଲେ ତୁରନ୍ତ ଏଇଟା ସମାପ୍ତ ହୋଇଯାଆନ୍ତା, ଯାହାଫଳରେ ବହୁତ ଲୋକ ଉପକୃତ ହୁଅନ୍ତେ। କିନ୍ତୁ 19 ମସିହାରୁ କାମ ଷ୍ଟାର୍ଟ ହେଲା, କିନ୍ତୁ 21 ଯାଇକି 22 ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କାମ ସମାପ୍ତ ହୋଇପାରିଲା ନାହିଁ, ଆଉ ଯାହାଫଳରେ କି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ପାଣି ସମସ୍ୟା ଉପୁଜିଯିବ। ଆଉ ବେଗୁନିଆ ବୋଲଗଡ଼ ହେଉଛି ମାନେ ପାଣି ପାଇଁ ସବୁ ବର୍ଷ ମାନେ ଅସୁବିଧା ହୁଏ, ଏବେ ବର୍ଷ ବି ଅସୁବିଧା ହେବ, ଏଥିରେ କିଛି ଅସୁବିଧା ଏଥିରେ କିଛି କହିବାର ନାହିଁ। ଏଇ ମେଗା ପ୍ରୋଜେକ୍ଟ କାମଟି ଯେତେ ଶୀଘ୍ର କାମ ହୋଇପାରନ୍ତା ସମାପ୍ତ ହୋଇଗଲେ ଆମେ ଉପକୃତ ହୁଅନ୍ତୁ। ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକଳ୍ପ କାମ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏବେ ଖରାଦିନ ଆସୁଥିବାରୁ ଜଳ କଷ୍ଟ ବଢ଼ିବାରେ ଲାଗିଛି, ଫଳରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ନଭେମ୍ବର ମାସ ଯାଏଁ ପ୍ରକଳ୍ପର ଅବଧି ବୃଦ୍ଧି କରାଯାଇଥିବା କହିଛନ୍ତି ବୋଲଗଡ଼ ବ୍ଲକ କନିଷ୍ଠ ଯନ୍ତ୍ରୀ ସୁନୀଲ ପାଣି। କାମ ହେଲାଣି ତ, ମୋଟର ଇନ୍ସପେକ୍ସନ ଆଧା ମୋଟର ଆସିଗଲାଣି, ଆଉ ମୋଟର ଆସିଲେ ଇଲେକ୍ଟ୍ରି ତାଙ୍କର ଆପ୍ଲାଏ କରୁଛନ୍ତି, ଇଲେକ୍ଟ୍ରି ବାଲା ତାଙ୍କୁ ଦେଇନାହାନ୍ତି। ଇଲେକ୍ଟ୍ରିଟା ଦେଲେ ଭାବୁଛି 3 ମାସ ତ ଲାଗିବ ମିନିମମ, ମାନେ ଟ୍ରାଏଲ ହଉ 4 ପଞ୍ଚାୟତ ସେମାନେ ଟ୍ରାଏଲ ଦେବେ ଆଉ ଫାଷ୍ଟ। ଟୋଟାଲ କମ୍ପ୍ଲିଟ ହେଲା ସେ କେତେ ବର୍ଷ ଯିବ ଯଦି 4 ପଞ୍ଚାୟତ ଲାଗିବ ଡିସେମ୍ବର? ନାଇଁ ନାଇଁ, 4 ପଞ୍ଚାୟତ ମାନେ ଶୁଣ, ତାଙ୍କର ପାଇପ୍ ଲାଇନ୍ ଅଲରେଡି କମ୍ପ୍ଲିଟେଡ୍ ହେଇଯାଇଛି। ଓନ୍ସ ପ୍ରୋଜେକ୍ଟ ଷ୍ଟାର୍ଟ ହେଲେ ସେଟା ବେଶୀ ଦିନ ଆଉ ଲାଗିବ, କାହିଁକି ସେମାନଙ୍କର ଯୋଉ ଟାଙ୍କୁଡ଼ା ଅଧା ପନ୍ଦରିଆ ହେଇକି ଅଛି, କାମ ଆରମ୍ଭ ହେଲାଣି 4-5 ମାସ ଭିତରେ ସରିଯିବ। ଇନ୍ସପେକ୍ସନ ହେଇକି ମୋଟର ଆସିଯିବ, ଇଲେକ୍ଟ୍ରି ସେମାନେ ଅଲରେଡି ଆପ୍ଲାଏ କରିଦେଇଛନ୍ତି, ଟଙ୍କା ଫଙ୍କା ଡିପୋଜିଟ୍ ବି କରିଦେଇଛନ୍ତି। ଇଲେକ୍ଟ୍ରି ଯଦି ମାସେ ଭିତରେ ଆମର ସହିତ କମ୍ପ୍ଲିଟ ହେଇଯାଉଛି, ସେମାନେ ମୋଟର ଟ୍ରାଏଲ ରନ୍କୁ ଯିବେ। ଶୁଣନ୍ତୁ, ଯୋଉ ଗୁଡାକ ଆପଣଙ୍କର ଫୁଟ୍ ବ୍ରିଜ ହେଲା କି ଡେକୋରେଟିଭ ଆଇଟମ ଗୁଡାକୁ କିଛି ଲିଙ୍କ ନାହିଁ ନା, ପାଣି ଚାଲିପାରିବ? ଯୋଉ 4 ଟାଙ୍କି କମ୍ପ୍ଲିଟ ହେଇଛି ସେ 4 ଟାଙ୍କିକୁ ପାଣିଟା ଚଢିବ ଆଉ କଣ ଅଛି? ସେଟା ଚଢି ହେଲା ପରେ ଗୋଟେ ପଞ୍ଚାୟତ ଗେପ୍ କ୍ଲୋଜିଂ ହେଇକି ଯିବ ଆଉ। ଯାହା ହେଲେ ତଥାପି କେବେ କାର୍ଯ୍ୟ 4 ମାସ ଲାଗିବ ନା ଅଧିକ? 4 ମାସରୁ ତ ତା ପୂର୍ବରୁ ତ କାଇଁ ମତେ ଲାଗୁନି ହେଲା ଭଳିଆ, ମୋର ଯେତିକି ଅନୁଭୂତିରୁ ମୁଁ କହୁଛି, କାଇଁ ସେମାନଙ୍କର ଇଲେକ୍ଟ୍ରିକାଲ ଇନଷ୍ଟଲେସନ ହେଇନି। ଇଲେକ୍ଟ୍ରିକାଲ ଚାର୍ଜ ହେଲା ପରେ ୟାଙ୍କର ପମ୍ପ ମୋଟର ଡିଜାଇନ ଫିଜାଇନ ଫିଲ୍ଟର ମିଡିଆ ବେଗ ଇଏ ସବୁ ସେଟଅପ୍ ହେଇକିରି ପାଣି ଟ୍ରାଏଲ କରିବେ 4 ମାସ ଭାବନ୍ତୁ। ମତେ କେବେ ପ୍ରକଳ୍ପ କାମ ସରିବ ଓ କେବେ ଜଳ କଷ୍ଟ ଦୂର ହେବ ତାହାକୁ ଚାହିଁ ବସିଛନ୍ତି ବୋଲଗଡ଼ ଓ ବେଗୁନିଆ ଅଞ୍ଚଳବାସୀ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦଙ୍କର ଅର୍ଗସ ନ୍ୟୁଜ।